ସାର୍ ନମସ୍କାର। ନମସ୍କାର। ଆପଣଙ୍କର ପରିଚୟଟା ଦେବେ। ଆପଣ କ'ଣ ପାଇଁ ଆସିଥିଲେ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ଆଉ ସେ ପ୍ରୋବ୍ଲେମ୍ରୁ କେତେ ଦୂର ଆପଣ ସନ୍ତୁଷ୍ଟ ଅଛନ୍ତି, ଆପଣଙ୍କ ନାଁ ପରିଚୟ କରାଇବେ ସମସ୍ତଙ୍କୁ, ପ୍ଲସ୍ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ସଂକ୍ଷିପ୍ତ ଆକାରରେ କହିବେ ସମସ୍ତଙ୍କୁ। ଆଜ୍ଞା। ମୋର ପରିଚୟ ହେଉଛି ମୁଁ ସିଦ୍ଧାର୍ଥ ପ୍ରଧାନ, ଆସିଷ୍ଟାଣ୍ଟ ଟିଚର ଟାଙ୍ଗିସାହି ପ୍ରାଇମେରୀ ସ୍କୁଲ। ମୁଁ ମୋର ବନ୍ଧୁ ଦୋକାନରେ ଆମେ କଥାବାର୍ତ୍ତା ହେଉଥିଲୁ। ମୋର ଟିକେ ଏମିତି ବାହାରି ପଡ଼ିଛି, ଡାଇବେଟିସ୍ର କିଡ଼ନୀ ବାହାରି ପଡ଼ିଛି। ତେଣୁ ବନ୍ଧୁ ମୋର କହିଲେ ଯେ ଚାଲ ଆୟୁର୍ବେଦିକ ମେଡ଼ିସିନ ଖାଇବା। ମୋର ଜଣେ ବନ୍ଧୁ ଦୋକାନ ଦେଇଛନ୍ତି। ତେଣୁ ଆମେ ଆସିଲୁ। ଆସିଲା ପରେ ମୋ ସାର୍ ପଚାରିଲେ କେତେ ପରସେଣ୍ଟ କରିଛନ୍ତି। ମୁଁ କହିଲି 2.7 ମୋର ହୋଇଛି। ତେଣୁ ସାର୍ଙ୍କଠୁ ମେଡ଼ିସିନ ମୁଁ ୟୁଜ୍ କଲି। ମାସେ ପରେ ଟେଷ୍ଟ କଲି। ଟେଷ୍ଟ କଲା ପରେ ମୋର 6 କମିଥିଲା, କମିଯାଇଛି, ବର୍ତ୍ତମାନ ବି କମିଛି। ଆଉ ତାର ମେଡ଼ିସିନ ମୁଁ କଣ୍ଟିନ୍ୟୁ କରୁଛି। ତେଣୁ ମୁଁ ଯେହେତୁ ଭଲ ହେଇଛି, ତେଣୁ ଆଉ ଆମ ଭାଇମାନେ ଯେଉଁମାନେ କିଡ଼ନୀ ପେସେଣ୍ଟ ଅଛନ୍ତି ସେମାନେ କିନ୍ତୁ ଉପକୃତ ହୁଅନ୍ତୁ, ମେଡ଼ିସିନ ଖାଆନ୍ତୁ। ସାର୍ଙ୍କ ଠାରୁ ଖାଇसे ନିଜେ ବି ଅନୁଭବ କରିବାରେ କେମିତି ଲାଗୁଛି, କ'ଣ ହେଉଛି। ଖାଇଲେ ଆମକୁ ବି ଭଲ ଲାଗିବ। ଆଉ ସାର୍ ବି ଆପଣଙ୍କୁ ଆଉ ଟିକେ ମୋଠୁ ମୁଁ ତ ସବୁ ବୁଝେଇ ପାରିନି, ସାର୍ ବି ବୁଝେଇବେ କେମିତି କ'ଣ ମେଡ଼ିସିନ ଖାଇବାକୁ ହେବ, ମେଡ଼ିସିନର ପ୍ରୋସେସ୍ ବତେଇବେ। ଆଉ କିଡ଼ନୀଟା କ'ଣ, କିଡ଼ନୀ କେଉଁ ଦେଶରେ ହୁଏ, କିପରି ହୁଏ, ସେ ବିଷୟରେ ମଧ୍ୟ ସାର୍ ଭଲ ଭାବରେ ବୁଝେଇବେ। ମୁଁ ଟିକେ ଆପଣ ଆମ କମ୍ପାନୀକୁ କ'ଣ କହିବେ, ଆମ କମ୍ପାନୀର ପ୍ରଡ଼କ୍ଟକୁ କ'ଣ କହିବେ, କମ୍ପାନୀକୁ କ'ଣ ସ୍ୱତନ୍ତ୍ର କମ୍ପାନୀକୁ କ'ଣ କହିବେ ଯେ ଆମ କମ୍ପାନୀର ପ୍ରଡ଼କ୍ଟ କେତେ ସୁନ୍ଦର ବା କ'ଣ ଆପଣ କ'ଣ ଉପକାର ପାଇଛନ୍ତି ତା ବିଷୟରେ କ'ଣ କହିବେ, କମ୍ପାନୀକୁ କ'ଣ କହିବେ? କମ୍ପାନୀକୁ ମୁଁ ବର୍ତ୍ତମାନ ଧନ୍ୟବାଦ ଜଣାଉଛି, ଯେହେତୁ ମୁଁ କିଛିଟା ଉପକୃତ ହେଇଛି। ଆହୁରି ଭଲ ହେବା ପାଇଁ ମୁଁ ମାନେ ଚେଷ୍ଟା କରୁଛି। ମୋର ସମ୍ପୂର୍ଣ୍ଣ ଭଲ ଭରସା ଅଛି କମ୍ପାନୀ ଉପରେ। ତେଣୁ କମ୍ପାନୀକୁ ବହୁତ ଧନ୍ୟବାଦ ଦେଉଛି। ତେଣୁ ଏଇ କମ୍ପାନୀ ଔଷଧ ଖାଇକିରି ଆଉ ଯେଉଁ କିଡ଼ନୀ ପେସେଣ୍ଟ ମାନେ ଅଛନ୍ତି ସେମାନେ କିନ୍ତୁ ଉପକୃତ ହୁଅନ୍ତୁ। ମୁଁ ଏତିକି କହି ବିଦାୟ। ଆପଣଙ୍କୁ ଯଦି କମ୍ପାନୀକୁ 10% ଧରିବା, 10 ପଏଣ୍ଟ ଯଦି ଦେବା, 10 ପଏଣ୍ଟରୁ କେତେ ପଏଣ୍ଟ ଆପଣ କମ୍ପାନୀକୁ ଦେବେ? 10ରୁ କେତେ ଦେବେ? କିଛି ନହେଲେ ମୁଁ କମ୍ପାନୀ 7% 8% କମ୍ ଦେବି। 7% 8% ଉପକୃତ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା। ଓକେ, ଧନ୍ୟବାଦ ସାର୍। ତ ସାର୍ ଆମର ଆସିଥିଲେ ଏ ସେଣ୍ଟରକୁ ଆସିଥିଲେ। ଏଠି ଆପଣଙ୍କର କିଡ଼ନୀ ପେସେଣ୍ଟ ପାଇଁ ଯେହେତୁ ଶୁଣିଥିଲେ ଯେ କିଡ଼ନୀ ପେସେଣ୍ଟ ଏଠି ଠିକ୍ ହେଉଛନ୍ତି, ତ କିଡ଼ନୀ ପାଇଁ ସାର୍ ଆସିଥିଲେ। ଆଉ ଜଣେ ବନ୍ଧୁ ନେଇକି ଆସିଥିଲେ। ଆଉ ସାର୍ ହେଉଛନ୍ତି ତାଙ୍କର ବନ୍ଧୁ। ସାର୍ଙ୍କୁ ନେଇକି ଆସିଥିଲେ। ଆଉ ସେ ନିଜେ ପେସେଣ୍ଟ ଯେଉଁ ଆସିଥିଲେ ଖାଇଲା ପରେ ନିଜେ ତାଙ୍କ ମୁହଁରୁ ଶୁଣିଲେ ଯେ ବହୁତ ଭାବେ ଉପକୃତ ହୋଇଛନ୍ତି। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ପହଞ୍ଚନ୍ତୁ ଆମ ସେଣ୍ଟରରେ, ଆଉ ନିଜକୁ ସୁସ୍ଥ କାମନା କରିବାରେ ଆରୋଗ୍ୟ ଲାଭ କରନ୍ତୁ। ଧନ୍ୟବାଦ ଆଜ୍ଞା, ନମସ୍କାର।